ଏବେ ସେବାନିକେତନ ଆଉ ଏକ କୋର୍ସ ବିଷୟରେ ଆଲୋଚନା କରିବା। ଆପଣ ବ୍ୟାନର ଦେଖି ଜାଣିପାରୁଥିବେ ଯେ ଏଇ କୋର୍ସ କେବଳ ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ଏଇ ଟାଇପ୍ର କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ଯେମିତି କହିଲି ଷ୍ଟାଫ୍ ସିଲେକ୍ସନ କମିଶନ ହେଇପାରେ, ବ୍ୟାଙ୍କିଂ ହେଇପାରେ, ଇନ୍ସୁରାନ୍ସ ହେଇପାରେ, କିମ୍ବା ଯେଉଁମାନେ ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ରେଲୱେ ଏକ୍ଜାମ ଦେଉଛନ୍ତି, ସେମାନଙ୍କ ପାଇଁ କୋର୍ସ। ଏଇ କୋର୍ସରେ ଆପଣ କ'ଣ ପାଇବେ ଯେ ଏଇ ସବୁ ଯୋଉ ପୋଷ୍ଟ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି ବା ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ସବୁ ସବଜେକ୍ଟରେ 35,000ରୁ ଅଧିକ ମକ୍ ଟେଷ୍ଟ। ମାନେ ଏଠି କୋଉ ଟାଇପ୍ର କ୍ୱେଶ୍ଚନ ପଡୁଛି, ମାନେ କହିପାରନ୍ତି ହିଷ୍ଟ୍ରି ହେଇପାରେ, ଜିଓଗ୍ରାଫି ହେଇପାରେ, ମାଥ ହେଇପାରେ, ଇଂଲିଶ ହେଇପାରେ, ଜେନେରାଲ ନଲେଜ ହେଇପାରେ, ରିଜନିଂ ହେଇପାରେ, ଯୋଉ ଟାଇପ୍ର କ୍ୱେଶ୍ଚନ ପଡୁଛି ସବୁ ଟାଇପ୍ର କ୍ୱେଶ୍ଚନ, ତାର ଆନ୍ସର ଆଉ ତାର ପ୍ରାକ୍ଟିସ ପେପର। କେତେ ନା 35,000ରୁ ଅଧିକ। କାହା ପାଇଁ ନା ଯୋଉମାନେ staff selection commission, banking, insurance, railway, defence, police ଏଇ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେଇମାନଙ୍କ ପାଇଁ। ତେଣୁ ଗୋଟିଏ କୋର୍ସରେ ଆପଣ ଏଇ ସବୁ ପୋଷ୍ଟ ପାଇଁ ଯୋଉମାନେ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଇଁ 35,000ରୁ ଅଧିକ ମକ୍ ଟେଷ୍ଟ, ଯାହାକୁ ଆପଣ ପ୍ରାକ୍ଟିସ କରିପାରିବେ। କେମିତି ନା ନିଜ ମୋବାଇଲରେ। ଏବେ କୋର୍ସକୁ ଆପଣ କେମିତି ଆକ୍ସେସ୍ କରିବେ ବା ଏନରୋଲ କରିବେ ବା କେମିତି ଏଥିରେ ଜଏନ୍ କରିବେ? ଯେମିତି ପ୍ରଥମେ କହିସାରିଛି, ଏ କୋର୍ସ ସେବା ନିକେତନ ଆପ୍ରେ ଉପଲବ୍ଧ। ଏବେ ନିଜ ମୋବାଇଲରେ ଗୁଗଲ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ସେବା ନିକେତନ। ଏଇ ଟାଇପ୍ର ଗୋଟେ ଆଇକନ୍ ଆସିବ। ଏବେ ନିଜ ମୋବାଇଲରେ ସେବା ନିକେତନ ଆପ୍କୁ ଡାଉନଲୋଡ୍ କରନ୍ତୁ। ଲଗ୍ଇନ୍ କରିବା ପାଇଁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦେଲେ ଲଗ୍ଇନ୍ ହେଇଯିବ। ଧ୍ୟାନ ଦିଅନ୍ତୁ, କେବଳ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ କରିସାରିବା ପରେ ଆପଣ ସର୍ଚ୍ଚ କରନ୍ତୁ ଏଇ ଯୋଉ ଷ୍ଟାଫ୍ ସିଲେକ୍ସନ କମିଶନ, ବ୍ୟାଙ୍କିଂ ଆଉ ଇନ୍ସୁରାନ୍ସର ମକ୍ ଟେଷ୍ଟ। ଏଇ ଟାଇପ୍ର ଆଇକନ୍ ଆସିବ, ଆପଣ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ କୋଉ କୋଉ ସବଜେକ୍ଟ ଉପରେ ଆପଣ କ'ଣ କରିପାରିବେ, ପ୍ରାକ୍ଟିସ କରୁଛନ୍ତି ବା କୋଉ କୋଉ ସବଜେକ୍ଟ ଉପରେ ଆପଣ ମକ୍ ଟେଷ୍ଟ ପେପର ଏଥିରେ ଅଛି। ଏବେ ଯଦି ଆପଣ ଏଇ କୋର୍ସ କରିବା ପାଇଁ ଚାହୁଁଛନ୍ତି, "Yes, I am interested" click କରନ୍ତୁ। ଯେତେବେଳେ "Yes, I am interested" ଆପଣ କ୍ଲିକ୍ କରିବେ, ଆପଣଙ୍କ ହ୍ୱାଟ୍ସଆପକୁ ଗୋଟେ ମେସେଜ ଆସିବ ୱିଥ୍ ପେମେଣ୍ଟ ଲିଙ୍କ। ଏବେ ପେମେଣ୍ଟ ଲିଙ୍କରେ କ୍ଲିକ୍ କରି ପେମେଣ୍ଟ କରନ୍ତୁ ଏବଂ କୋର୍ସରେ ଏନରୋଲ ହୁଅନ୍ତୁ ଆଉ ଏଇ କୋର୍ସ ପାଇଁ ମକ୍ ଟେଷ୍ଟ ଦିଅନ୍ତୁ ବା ମକ୍ ଟେଷ୍ଟର ପ୍ରାକ୍ଟିସ କରନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ଯଦି ଆପଣ ସେବା ନିକେତନରେ ଆଜ୍ ଏ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ କରିପାରିବେ। ଓଡ଼ିଶାରେ ଯୋଉ ଜାଗାରେ ଆପଣ ଅଛନ୍ତି, ନିଜ ଅଞ୍ଚଳରେ ରହି ସେବା ନିକେତନର ଏଇ ଯୋଉ କୋର୍ସର ପ୍ରମୋସନ କରିପାରିବେ। ବିଭିନ୍ନ ସର୍ଭିସ ଅଛି, ପ୍ରଡକ୍ଟ ଅଛି, ତାର ପ୍ରଚାର ପ୍ରସାର କରିପାରିବେ ଆଉ ରୋଜଗାର ମଧ୍ୟ କରିପାରିବେ। ଯଦି ଆପଣ ସେବା ନିକେତନ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ବା ଇମେଲ ଆଇଡି ଦିଆଯାଇଛି, ସେଥିରେ ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ ଯେ ଆପଣଙ୍କ ନାଁ ଆଉ ସିଭି ବା ଡିଟେଲ୍ସ ମେସେଜ କରିଦିଅନ୍ତୁ। ଆପଣ ମେସେଜ ପାଇସାରିଲା ପରେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ ଆଉ ଆପଣ କେମିତି କାମ କରିବେ ସେ ବିଷୟରେ ଆମେ ଟ୍ରେନିଂ ପ୍ରୋଭାଇଡ କରିବୁ।